ତ hey guys, welcome back to my YouTube channel। ତ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି, ତ ଆଜି ବ୍ଲଗ୍ ବନାଉଛି। ତ ମୁଁ ଗାଧେଇ ସାରିଲାଣି, ଟାଇମ୍ ହେଲାଣି 6ଟା। ମୁଁ 5ଟାରୁ ଗାଧେଇ ସାରିଲାଣି। ତ ମୁଁ ଛାତ ଉପରେ ଆସିକି ୱାର୍କଆଉଟ୍ କରିବି। ତ ୱାର୍କଆଉଟ୍ କରିସାରିଲେ ଆପଣମାନଙ୍କୁ ଘରକୁ ଯାଇ ଦେଖେଇବି। ତ ଗାଇସ୍, ମୋର ୱାର୍କଆଉଟ୍ ହେଇଗଲା। ମୁଁ ଯିବି ଅବିକା ଘରକୁ, ଜୁସ୍ଟା ପିଇବି ଆଉ କାଲି ରାତିରେ ବୋଟ ପକାଇଥିଲି ପାଣିରେ, ତ ଖାଇବି। ତ ଆଜିର ୱେଦର୍ଟା ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆଜିର ପୁରା ୱେଦର୍ଟା ପୁରା ଯେମିତି ବର୍ଷା ପାଗ ଭଳିଆ ହେଇଛି। ତ ଗାଇସ୍, ଅବିକା ଯାଉଛି ଘରକୁ। ମୁଁ ଅବିକା ଯାଉଛି ପାଇପକୁ ଥଣ୍ଡା ଥଣ୍ଡା ପାଣି ନେଇକି ଆସିବି, ଜୁସ୍ ବନେଇବି। ତ ଗାଇସ୍, ମୁଁ ମାଙ୍କଡ଼କୁ ଡାକିଲି ତୁ ତୁ କରିକି, ସିଏ ଦେଖିଲା ବେଳକୁ ପଳେଇ ଯାଉଛନ୍ତି। ତ ଗାଇସ୍, ଜୁସ୍ ଆଉ କ'ଣ ବା ବୋଟ ଭଜା ରେଡ଼ି। ତ ଖାଇସାରେ। ସାନୁ ଆସିକି ଏଠି ପହଞ୍ଚିଲାଣି, ଯିବ। ତ ଗାଇସ୍, ସାନୁ ଆସିକି ଏଠି ଠିଆ ହେଇଛି। ତ ଆମେ ଟ୍ୟୁସନ୍ ଯିବା ଜଲ୍ଦି, ତ ଡେରି କରିବା ନାହିଁ, ଟ୍ୟୁସନ୍ ଯିବା। ମୁଁ ଆସିଲେ ଦେଖେଇବି। ଆଉ ତ ଗାଇସ୍, ବାପା କାଲି ଚଉରା ପାଖରେ ଶୋଇଥିଲେ। ଘର ଟିକେ ଗରମ ଲାଗୁଥିଲା ବୋଲି ବାପା ଆସିକି ଚଉରା ପାଖରେ ଶୋଉଥିଲେ। କିନ୍ତୁ ବାପା ଚଷମା ଖୋଳରେ 1000 ଟଙ୍କା ପୁରେଇଥିଲେ, ଏଇଠି ଶୋଇଥିଲେ ଆଉ ଚଷମା ଖୋଳ ଏଇଠି ଥୁଆ ହେଇଥିଲା। ତ ତାକୁ କିଏ 11ଟା 11:30 ରାତିରେ ଆସିକି ନେଇଯାଇଛି। ତ ମିଳିବ କି ନ ମିଳିବ ଜଣା ନାହିଁ। ତ ଦେଖିବା ଆଗକୁ ଆଉ କିଏ ନେଇଛି। ଆଉ ଆଗକୁ ଟିକେ ମାଗିଲି, କଳା କ୍ରିମ୍ ଟିକେ ଦେ, ମୁଁ ମୁହଁରେ ମାରି, ଦଉନାହିଁ ବା। ତ ଗାଇସ୍, ଅବିକା ମୁଁ ଯାଉଛି ମାମୁଁ ଘରୁ ପିତା ସହ। ଯାହା ହବ ଆପଣମାନଙ୍କୁ ମାମୁଁ ଘରେ ଦେଖେଇବି। ଆଉ ତ ଗାଇସ୍, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି। ଆମ ମାମୁଁ ଘର ତ ଏଇଠି ଆଉ ତଡରାପଡ଼ା। ଆଉ ତ ଚାଲ ଯିବା। ତ ଗାଇସ୍, ମାମୁଁ ଘରୁ ଯାଉଥିଲି, ଏଇଠି ଗୋଟେ ଥଣ୍ଡାଟେ ନେଇଯିବା ମା ପାଇଁ, ମାଜା ଥଣ୍ଡାଟେ। ତ ଏଇ ଦୋକାନ ନେଇଯିବା ଆଉ ଚାଲ। ନେଲୁ ଆଉ ଏଇଟା 40 ଟଙ୍କା ପଡ଼ିଲା। ଆଉ ଗୋଟେ ଫୁଟିଟେ ନେଇଯାଉଛି ଆଉ ତ ଚାଲ। ତ ଗାଇସ୍, ମୁଁ ମାମୁଁ ଘରେ ଆସି ପହଞ୍ଚିଗଲି। କୁନି ତାର ଏଠି ଧାନ ଉଡ଼ଉଛି, ତ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, କୁନି ତାର ଏଠି ଧାନ ଉଡ଼ଉଛି। ତ ଗାଇସ୍, ଖରାରୁ ମାନେ ସାଇକେଲ ଚଲେଇକି ଆଇଲା ବେଳକୁ ମୁହଁରୁ ପୁରା ହାଲତ ନାହିଁ। ତ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ସେ ଦୋକାନ ବାଲାଙ୍କର ବ୍ୟବହାର ବହୁତ ବଢ଼ିଆ ଲାଗିଲା ମୋତେ। ଗୋଟେ ଜରି ଚିରିଗଲା, ସେ ଆଉ ଗୋଟେ ଜରି ମୋତେ ଦେଲେ। ତ ଗାଇସ୍, କୁନି କ'ଣ ଆପଣମାନଙ୍କୁ କହୁଛି? ମୋ ନାତି କହୁଛି ବାହାଘର ହବ। ତ ଗାଇସ୍, ନୁହଁ, ସେ ଗଲରେ କହୁଛୁ, ମୁଁ ମୋର ବୟସ ନାହିଁ। ବୟସ ହେଇଛି, କହୁଛୁ ବାହା ହେବି, ତଦେଇ ତଦେଇ ମୁଁ ବାହା ହେବି। ତଦେଇ ନୁହଁ ତ। ତ ଗାଇସ୍, ମୁଁ ଯୋଉ କହୁନାହିଁ, ସେ କହୁଛି ତଦେଇ ତଦେଇ, ତ ପାଟିରେ ବସୁନାହିଁ। ତ ସେ ତାର ଉଡ଼ା ଉଡ଼ି କରୁଛି। ତ ଚାଲ। ତ ଗାଇସ୍, କୁନିର ଅବିକା ସାଙ୍ଗ ଆଇଥିଲା, ସିଏ ଗଲା ଅବିକା। ତ ଗାଇସ୍, କୁନି ତାର ମାଜା ଥଣ୍ଡା ପିଲାଣି। କେମିତି ଲାଗୁଛି? ଭଲ ଲାଗୁଥିବ। ତ ସେ ସ୍ପ୍ରାଇଟ୍ ପିଏ ନାହିଁ, ସେ ଖାଲି ମାଜା ପିଏ। ତ ଏଇଟା ବି ଆମର, ମୁଁ ଆକୁ ପିଇ ସାରିଲିଣି। ନାଇଁ ନାଇଁ, ତ କୁନିକୁ ଆଉ ଟିକେ ଦିଅ। ହଁ, ପିଇ ଦେ। ତ ଗାଇସ୍, କୁନିକୁ ତାକୁ ଦବ। ଏଇଥିପାଇଁ ମୁଁ ଚୁଡ଼ିଥିଲି। ତ ଗାଇସ୍, ଦେଖିବ ସେ ଷ୍ଟାଇଲ୍ ଭାଗରେ କେମିତି ପିଇବ। ସବୁ ମୋ ଉପରେ ଗାଇସ୍ ପଇଲା, ସବୁ ଗାଇସ୍ ମୋ ଉପରେ ପଇଲା। ଏମିତି ସେ ପିଇଲା। ତ ଗାଇସ୍, ଦେଖିଲ ସେଇଠି କ'ଣ କରୁଛୁ? ମୁଁ ଯାଇ ଧୋଇ ଧାଇ ହେଇକି ଆସିବି। ସବୁ ଯାକ ମୋରି ଉପରେ ଫୋପାଡ଼ି ଦେଲା। ତ ମୁଁ ଯାଇ ଧୋଇ ହେଇକି ଆସି ସାରେ, ସେ ମୋ ଉପରେ ପୁରା କାଟି ଦେଇଛି ପୁରା। ଆଉ ତ ଗାଇସ୍, ମୁଁ ଏଡ଼ିଟ୍ କରିଦେଲି। କୁନି ତାର ଏଠି ଅବିକା ଆମ୍ବ ପାରିବ। ତ ପାରିବ, ଆପଣମାନଙ୍କୁ ଦେଖେଇବି। ଆଉ ବନ୍ଧା ବନ୍ଧି କରୁଛି। ଆଉ ତ ଗାଇସ୍, ସେଇଠି ବା କଖାରୁ କାଇ ଆମ୍ବ ପାରୁ। ତ ଗାଇସ୍, ସେଇଠି କୋଉଠି ଆମ୍ବଟା ଗଳିଲା, ଏଇଠି ଗଲା ନା କ'ଣ, ଅବିକା ପାଉନୁ। ସେ କଖାରୁ ଡଙ୍କରେ ଘୋଡ଼େଇ ହେଇଯାଇଛି। ରହିଥାନ୍ତୁ, ମୁଁ ଭିତରକୁ ଯାଏ। କଖାରୁ ଗଛ ଇଏ ହେଇଯିବ। କଖାରୁ ଗଛକୁ ମୁଁ ଦେଖିକି ଯିବିନି। ନା, ଆମ୍ବ ନାହିଁ। ଏଇଠି ବା ନାଖିକି ରହିଲା। କୋଉଠି ରହିଲା? ତୋ ଗୋଡ଼ ପାଖରେ ଦେଖିଲୁ। ନାଇଁ। ଏ ସେଇଠି କୋଉଠି ରହିଲା, କିନ୍ତୁ ପାଉନୁ। ତୁ ନେଇଯାଇ। ମୁଁ କାହିଁ ନେବି? ଯା ଗଡ଼ି ଗଡ଼ି ଖାଇ। ଗଛ ରଖିଦେବୁ। ମୁଁ ବା ଖସି ଯାଉଛି ଖାଲି। ସୁଖରେ ଦେଇଯା। ପୋଖରୀକୁ ଯାଇନି, ସେ ନାଖିଗଲା। ତ ଗଛ ଗଛ କଖାଟୁଙ୍କ ମରିଗଲା। ହଁ, ସେଇଠି ମୁଁ କହୁଛି ନାଖି ଯାଇଛି। ତ ଗାଇସ୍, ସାମ୍ବର 2ଟା ହେଇଗଲା। ତ ଏଇଟା ନାଡ଼ବାଲା ନେଲି, ରେସିପି କରିବି। ତ ଏତେ ଆମ୍ବ ପରା ହେଇଗଲା। ତ ଯାହାକୁ ଆମ୍ବ ଦରକାର, କିଲୋ 100 ଟଙ୍କା ଆଣିବ। ସରି, କିଲୋ 100 ଟଙ୍କା ନୁହଁ, କିଲୋ 200 ଟଙ୍କା। ଯାହାକୁ ଦରକାର ସେ ଆସି ଆମ୍ବ ନେଇଯିବ। ଗାଇସ୍, ଆମ୍ବ ଆମର ଜରିରେ ବନ୍ଧା ସରିଲାଣି। ତ ଅବିକା ଯିବା, କୁନି ତାର ଅବିକା ଏଠି ବାନ୍ଧୁଛି। କ ସାଙ୍ଗମାନେ, ଖାଇବା ଶୁଖୁଆ ଚଟଣିକୁ ପଖାଳ ଭାତ କହୁନୁ। ଶୁଖୁଆ ଚଟଣି ପଖାଳ ଭାତ ସାଙ୍ଗ ଖାଇବା କର। ଗାଇସ୍, ସବି ଯିବା, କାହିଁକିନା ଅବିକା 12:52 ହେଲାଣି। ତ ଯିବା, ଚାଲ। ଗାଇସ୍, ଯିବା, କାହିଁକିନା ପିତା ଶାଗ ଅଛି, ଘରକୁ ଗଲେ ମଜା ହେବ। ତ ଏଠି ବଢ଼ିଆ ପବନ ଦେଉଛି କୁନି ଘରେ। ତ ଆଉ କେଉଁ ଦିନ ଆସିବା, ରହିବା, ବ୍ଲଗ୍ କରିବା, ଯିବା। ମୋ ଗୋଡ଼ରେ ଏଇ ପେଡ଼ାଲଟା ବାଜିବ ଠୁ କିନା। ତ ଚାଲ ଯିବା, ଆମର ବନ୍ଧା ବନ୍ଧି ହେଇଗଲା। ଚାଲ ଚାଲ। ତ ଗାଇସ୍, ମୁଁ ମାମୁଁ ଘରୁ କେତେବେଳୁ ଆସିଲାଣି, ଆଉ ବ୍ଲଗ୍ ବନେଇ ନଥିଲି। ଖରାରୁ ଆଇଥିଲି, ଟିକେ ରେଷ୍ଟ ଟିକେ ନେଇଗଲି। ତ ଅବିକା ଟାଇମ୍ ହେଲାଣି 3:30 ଉପରକୁ। ତ ମାମୁଁ ଘରେ ଗୋଟେ ବୁଢ଼ୀ ମାଆଟେ ଠିଆ ହେଇଥିଲା ଆଉ ଛୋଟ ଛୋଟ ପିଲା। ତ ମୁଁ ଭାବିଲି ତାକୁ ରାସ୍ତା ପାରି କରିବି, କିନ୍ତୁ ଅବିକା ତ ଲୋକଙ୍କ ପାଇଁ ଭଲ କଲେ ଭୁଲ, ଆଉ ସେଥିପାଇଁ କିଛି କଲିନି, ପଳେଇ ଆଇଲି। ମୁଁ କହିଲି କାଳେ କହିବେ ତମେ କାହିଁ ମୋତେ ପାର କରିଛ, ଏଇଆ କହିବେ। କିଛି କଲି ନାହିଁ, ପଳେଇ ଆଇଲି। ତ ଗାଇସ୍, ଘରେ ଏତେ ଜୋରେ ଗରମ ହେଉଛି ଯେ ମୁଁ ପଳେଇ ଆଇଲି ବାଉଁଶ ଗଛ ପାଖକୁ। ତ ଏଠି ବଢ଼ିଆ ପବନ, ତ ସେଥିପାଇଁ ଆସିକି ଟିକେ ବସିଛି। ତ ଏଇଟା ରୋଡ଼ ବି ଅଛି ୟା ତଳେ, ପୁରା ସଫାସୁତୁରା ଜାଗାଟା। ଏଇଠି ବସିବାକୁ ଭଲ ଲାଗେ କାହିଁକିନା ପବନ ବଢ଼ିଆ ଦିଏ ଏଠି। ଗାଇସ୍, ମୁଁ ଯେଉଁ ଆଜି ଦୋକାନକୁ ଯାଇଥିଲି, ସେ ଦୋକାନ ଭାବୁ ତ ଇଏ କ'ଣ କରୁଛୁ ଫୋନ୍ ଯେ। ମୁଁ 2ଟା ଫୋନ୍ ନେଇକି ଯାଇଛି। ଗୋଟେ ହେଲା ମୋର, ଗୋଟେ ହେଲା ମୋ ଭଉଣୀର, ଯେଉଁଟା ଅବିକା ଭିଡ଼ିଓ ବନଉଛି, କାହିଁକିନା ମୋ ଫୋନ୍ରେ କ୍ୱାଲିଟି ଭଲ ଆସିନି। ନେଇକି ଯାଇଥିଲି, ସେ ଦୋକାନ ବାଲା ଦେଖିକି, ଦୋକାନ ବାଲା ଆଉ ଜଣେ ଲୋକ ଦେଖିଲେ, କ'ଣ କରୁଛୁ ଫୋନ୍ରେ? ମୁଁ କହିଲି, ମୁଁ ଆଉ କିଛି କହିଲି ନାହିଁ। କହିଲି ସେ ଜାଣିନାହାନ୍ତି ନା ମୁଁ ଭିଡ଼ିଓ ବନଉଛି, ସେଇଥିପାଇଁ କହିଲେ କ'ଣ କରୁଛି। ସେ ଜାଣିପାରୁନାହାନ୍ତି, ସେଇଥିପାଇଁ ପଚାରିଲେ। ମୁଁ ଭାବିଲି, ମୁଁ ଆଉ କିଛି କହିଲିନି, ଥଣ୍ଡା ନେଇ ପଳେଇଲି, ମୋ ବ୍ଲଗ୍ ବନେଇଲି। ଆଉ ତ ଅବିକା ଯାଉଛି ଘରକୁ, କାହିଁକିନା ମୋତେ ସର୍ଟ ଭିଡ଼ିଓ ବି ସୁଟିଂ କରିବାର ଅଛି। ତ ଯାଉଛି। ତ ଗାଇସ୍, ଆମର ଏଠି ଟ୍ରାଇପଡ଼ଟା ତ ରେଡ଼ି ହେଇଗଲା। ତାକୁ ଏଇଟା ବନ୍ଦ ବାନ୍ଧ ଥିଲା, ତାକୁ ଖୋଲା ଖୋଲି କରି ତାକୁ ରେଡ଼ି କରିସାରିଲାଣି। ତ ଅବିକା ଖାଲି ସର୍ଟ ଭିଡ଼ିଓଟା ସୁଟ୍ କରିବି। ଆଉ ତ ଗାଇସ୍, ମୋ ପାଖରେ ଏକ୍ସଟ୍ରା ଫୋନ୍ ବି ଅଛି ମୋର। ତ ଏଇଟା ଯେଉଁଟା ରେକର୍ଡ଼ ହେଉଛି, ଆପଣମାନେ ତ ଜାଣିଥିବେ ମୋ ଭଉଣୀର, ତ ଏଇଥିରେ ରେକର୍ଡ଼ ହେବ, କାହିଁକିନା ଏଇଟା ଭଲ କ୍ୱାଲିଟିର, ଏଇଥିରେ ସର୍ଟ ଭିଡ଼ିଓଟା ସୁଟିଂ ହେବ। ତ ଗାଇସ୍, ଯାଉଛି ମୁଁ ଟିକେ ୱାର୍କଆଉଟ୍ କରିଦେବି। ତ ଟାଇମ୍ ଅବିକା ହେଲାଣି 5:30। ତ ଚାଲ ଟିକେ ୱାର୍କଆଉଟ୍ କରିଦିଏ। ଏକ, ଗାଇସ୍, ଏମିତି ମୋ ସାଙ୍ଗରେ ଦ୍ୱିତୀୟ ଥର, ଗାଇସ୍, ମୋ ସାଙ୍ଗରେ ଏମିତି ଦ୍ୱିତୀୟ ଥର ହେଲାଣି। ଷ୍ଟାଣ୍ଡରେ ଭିଡ଼ିଓ ବନେଇଥିଲେ ହେଇଥାନ୍ତା। ଆଥରିକ ମୋ ଫୋନ୍ ପଡ଼ିଯାଇଥିଲା, ଏଥରିକ ଭଉଣୀ ଫୋନ୍। ଯାହା ହଉ, କଭର୍ ଯୋଗୁରୁ ବଞ୍ଚିଗଲି, ଫୋନ୍ର କିଛି ହେଇନାହିଁ। ଚାଲ, ମୁଁ ଆଉ କିଛି ଦେଖିବିନି, ୱାର୍କଆଉଟ୍ କରିସାରେ ଡାଇରେକ୍ଟ ଘରକୁ ଯିବି। ତ ଗାଇସ୍, ୱାର୍କଆଉଟ୍ ସରିଗଲା। କେମିତି ଝାଳ ଦେଖିପାରୁଥିବେ। ଆଜି ମୋତେ କାଳିଆ ଭାଇ ଦୋକାନକୁ ମୋବାଇଲଟା ନେଇକି ଯିବାର ଥିଲା। ମୋର ଯେଉଁ ମୋବାଇଲଟା ନେଇକି ଯାଇଥିଲା, କାହିଁକିନା ମୋବାଇଲ ଯେଉଁ କ୍ୟାମେରା ନୁହଁ, ସେଥିରେ ଧୂଳି ବାଲି ପଶି ଯାଇଥିଲା। ତ ମୁଁ ଯେତେବେଳେ କିଣିଥିଲି ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା, ସେତିକି ବେଳୁ ସେ କ୍ୟାମେରାରେ ଧୂଳି ବାଲି ପଶିଥିଲା, ତ ସଫା ହେଇନଥିଲା। ତ ମୁଁ ଆଜି ନେଇକି ଯାଇଥାନ୍ତି କାଳିଆ ଭାଇ ଦୋକାନକୁ, ସଫା କରିକି ଆଣିଥାନ୍ତି, କିନ୍ତୁ ଆଜି ଯାଇ ହେଲାନି, ପଇସା ନଥିଲା। ତ ଦେଖିବା, କାଲି ପରଦିନ ଆଡ଼କୁ ଯିବା, ସଫା ଟିକେ କରିକି ଆସିବା ଆଉ ମୋବାଇଲ କ୍ୟାମେରାଟାକୁ, ଆଉ ସେ ଭଲ କ୍ୱାଲିଟି ଦେଖାଯିବ। ଆଉ ତ ଗାଇସ୍, ଅବିକା ଯାଉଛି କୁନି ଘରକୁ। ବାପା ଚିକେନ୍ ଆଣିଥିଲେ କୁନି ପାଇଁକି, ତ ନେଇକି ଯାଉଛି। ଆଉ ମୁଁ ତ ଆଇଁଷ ଖାଇ ନାହିଁ, ତ ମୋ ପାଇଁ ପନିର ବି ନେଇକି ଯାଉଛି। ବାପା ଯିବେ ଆମକୁ ଛାଡ଼ିବାକୁ, ଭାଇ ଭଉଣୀ ଆମେ 2 ଜଣ ଯାଉଛୁ। ତ ଡାଇରେକ୍ଟ କୁନି ଘରେ ପହଞ୍ଚିଲେ ଯାଇକି ଆପଣମାନଙ୍କୁ ଦେଖ। ଗାଇସ୍, ଏଠି ଗୋଟେ ନୂଆ ବୋଉଟେ ବସିଛି, ତ ଆପଣମାନେ ଚିହ୍ନି ପାରୁଥିବେ। ତ ଆମର ଏଠି ରସୁଣ ପିଆଜ ସବୁ କଟା ହେଲାଣି, ତ ଅବିକା ତରକାରୀ ହେବ। ଆଉ ତ ଗାଇସ୍, କାଲି ଭିଡ଼ିଓ ଏଣ୍ଡ କରିନଥିଲି, ଆଜି ଏଣ୍ଡ କରିଛି। ତ ରହୁଛି, ବାଏ।